ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ଦିନ 2ଟା ବାଜିଗଲାଣି ଆଉ ମୁଁ ଏବେ ଭାତ ଖାଉଛି। କାଲି ଏତେ ଲେଟ୍ରେ କ'ଣ ପାଇଁ ଖାଲି ଜାଣନ୍ତି? କାହିଁକି ନା ରାତି ପାଇଲେ ମାଣବସା ଗୁରୁବାର। ତ ସେଥିପାଇଁ ଘର ଦ୍ୱାର ସବୁ ଝାଡ଼ି ଝୁଡ଼ାକି, ପୋଛି ପୁଛାକି କାମ ସାରିଲା ବେଳକୁ ଦିନ 2ଟା ବାଜିଗଲାଣି। ହଉ ଛାଡ଼, ଲେଟ୍ ତ ହେଇଗଲାଣି। ଆଉ ଭାତ ଖାଇସାରିବା ପରେ ସନ୍ଧ୍ୟାବେଳେ ଝୁଣ୍ଟି ଚିତା ପକାଇବା ପାଇଁ ଲାଗି ପଡ଼ିଲେ। ମୁଁ ମୋର ଝୁଣ୍ଟି ଚିତା କରୁଥାଏ, ମୋ ସ୍ୱାମୀ ତାଙ୍କର ମୋବାଇଲ ଆଉ ଟର୍ଚ୍ଚ ଧରିକି ଭିଡ଼ିଓ କରତେ ଲାଗି ପଡ଼ିଲେ। ମୁଁ ଗୋଟେ ଝୁଣ୍ଟି ଫୁଲ କରିକି ଲକ୍ଷ୍ମୀ ପାଦ କରି ତା ଉପରେ ଗୋଟେ ନିମ ଫୁଲ କରିଦେନି। ଖଳାରେ ଝୁଣ୍ଟି କଟେଇ ସାରିବା ପରେ ମୁଁ ଠାକୁରଙ୍କ ଘର ଦୁଆର ଆଗରେ ଝୁଣ୍ଟି ଚିତା କଟେଇ ଦେନି। ଫାଇନାଲି କିଛି ସମୟ ପରେ ଝୁଣ୍ଟି ଚିତା କଟେଇବା ସରିଗଲା। ତା ପର ଦିନ ମାନେ ଗୁରୁବାର ଦିନ ମୁଁ ଭୋରୁ ଶୀଘ୍ର ଉଠି ମା ଲକ୍ଷ୍ମୀଙ୍କ ଘଟ ପୂଜା କରିବା ପାଇଁ ମୁଁ ଆଉ ମୋ ଯା ମିଶି ପୂଜା କରିବା ପାଇଁ ଲାଗି ପଡ଼ିଲେ। ପିଢ଼ା ପଟାରେ ଘଟକୁ ବସେଇ, ଆମ୍ବ ଡାଳ ଫୁଲ ଦେଇ, ଧୂପ ଦୀପ ଲଗେଇ ଭଲସେ ପୂଜା କରିଦେଲେ। ଆମ ଘରର ତ ଘଟ ପୂଜା ସରିଗଲା। ତ ସାଙ୍ଗମାନେ, ଆପଣମାନେ ମାଣବସା ଗୁରୁବାରରେ କେମିତି ଝୁଣ୍ଟି ଚିତା କରି ମାଆଙ୍କୁ ପୂଜା କଲେ, କମେଣ୍ଟରେ ଜଣାଇବେ। ରହିଲି, ଜୟ ମା ଲକ୍ଷ୍ମୀ।